ଟ୍ରେଡ୍ ଦେଲେ ମୁଁ ଯେତେବେଳେ କୋର୍ଟର ପେପର ଦେଖେଇଲି ଆମକୁ ପେପର ଦେଖାଉନି କେନ୍ଦ୍ରାପଡ଼ା ଆମର ମହିଳାଙ୍କୁ ଶକ୍ତି କହୁଥିବା ବିଜେଡିରେ ବିଧାୟକଙ୍କ ମହିଳାଙ୍କୁ ଅସମ୍ମାନ ବିଜେଡି ବିଧାୟକଙ୍କ ନାଁରେ ବିଧବା ମହିଳାଙ୍କ ଘର ଜବରଦଖଲର ସାଂଘାତିକ ଅଭିଯୋଗ କେନ୍ଦ୍ରାପଡ଼ାରେ ବିଧବା ମହିଳାଙ୍କ ଘର ଜବରଦଖଲ କରିଛନ୍ତି ଶଶି ବେହେରା ବିଜେଡି ମହିଳା ସ୍ୱାର୍ଥର ଜାଗ୍ରତ ପ୍ରହରୀ ମିଛ ପ୍ରମାଣିତ ଚାରି ବର୍ଷ ହେଲା ଘରକୁ ନିଜ କବ୍ଜାରେ ରଖିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଓଲଟା ମହିଳାଙ୍କୁ ଧମକାଉଛନ୍ତି ଶଶି ବେହେରାଙ୍କ ପୁଅ ଅର୍ଗସ୍ ଷ୍ଟୁଡିଓରୁ ଫୋନ୍ କଲେ ଘର ମାଲିକ ମୋବାଇଲ୍ ସ୍ୱିଚ୍ ଅଫ୍ କରିଦେଲେ ଶଶି ବେହେରାଙ୍କ ପୁଅ ଚବିଶ ଘଣ୍ଟାରେ ମହିଳାଙ୍କୁ ନ୍ୟାୟ ଦେବେ ତ ମୁଖିଆ 2019ରେ ଶଶି ବେହେରାଙ୍କୁ ଘର ଭଡ଼ା ଦେଇଥିଲେ ରଶ୍ମିରଞ୍ଜନ ସାହୁ 2020ରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ପରେ ବିଜେଡି ବିଧାୟକ ଶଶି ବେହେରା ଓ ତାଙ୍କ ପୁଅ ସତ୍ୟପ୍ରକାଶ ଦେଖେଇଲେ ରୁବାବ ଘର ଭଡ଼ା ଦେଲେ ନାହିଁ ରଶ୍ମିରଞ୍ଜନଙ୍କ ବିଧବା ପତ୍ନୀ ବାରମ୍ବାର ଘର ଛାଡ଼ିବାକୁ ଶଶି ବେହେରାଙ୍କୁ ଅନୁରୋଧ ବି କଲେ ହେଲେ ଘର ଛଡ଼ାଯିବା ବଦଳରେ ଶଶି ବେହେରାଙ୍କ ପୁଅ ତାଙ୍କୁ ଧମକାଇଲେ ବିଜେଡିର ପାୱାର ଦେଖାଇଲେ ପାଞ୍ଚ ବର୍ଷରେ 5 ଲକ୍ଷରୁ ଅଧିକ ଘର ଭଡ଼ା ହୋଇଥିବା ବେଳେ ଦେଇଛନ୍ତି ମାତ୍ର 90,000 ଟଙ୍କା ଡେଟ୍ ପର ଡେଟ୍ ଦେଇଚାଲେ ତାପରେ ଥ୍ରେଡ୍ ଦେଲେ ମୁଁ ଯେତେବେଳେ କୋର୍ଟର ପେପର ଦେଖେଇଲି ଆମକୁ ପେପର ଦେଖାଉନି କେନ୍ଦ୍ରାପଡ଼ା ଆମର 4.5 ବର୍ଷ ହେଇଗଲା ଘର ସେ ନେଇଛନ୍ତି ତ 5 ଲକ୍ଷ ଉପରେ ଘର ଭଡ଼ା ହେଲାଣି ମୁଁ ବାରମ୍ବାର ଯେତେବେଳେ ତାଙ୍କ ପାଖକୁ ଯାଇଥିଲି ସେ ମୋତେ ତାଙ୍କର ଯିଏ କାମ କରୁଛନ୍ତି ତାଙ୍କ ପାଖରେ ମୋନାବୁ ବୋଲି ଅଛନ୍ତି ତାଙ୍କ ଆକାଉଣ୍ଟରୁ ମୋତେ 90,000 ଖଣ୍ଡେ ଟ୍ରାନ୍ସଫର କରିଛନ୍ତି ମୋ ପୁଅ ତ ଚାଲିଗଲା ଆଉ ତ ମୋ ପୁଅ ନାହିଁ ଆପଣଙ୍କୁ ମୋ ପୁଅ ଘର ଦେଇଥିଲା ଆଉ ଆପଣ ପଇସାଟା ଦିଅନ୍ତୁ ଛୋଟ ପିଲାଟା ଚଳିବ ବୋଉକୁ ଆଣିକି ବି ପ୍ରମାଣ କରେଇଲି ଥରେ ନୁହଁ 5 ଥର ବି ଆଇଛି ଆଉ କ'ଣ କରିବି ଦୌଡ଼ି ଦୌଡ଼ିକିରି ଆଜି ଦେବି ସେ ମୁନା ଦେବ ଇଏ କରିବ ଏମିତି କହିକି ଚଲେଇଛିନି ଆଉ କ'ଣ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅର୍ଗସ୍ ଷ୍ଟୁଡିଓରୁ ନ୍ୟାୟ ମାଗିଛନ୍ତି ସୁଜାତା ତାଙ୍କ ଘର ତାଙ୍କୁ ଦିଆଯାଉ ବୋଲି ଅନୁରୋଧ ମଧ୍ୟ କରିଛନ୍ତି ମୁଁ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ମୁଁ ଗୋଟେ ସିଙ୍ଗିଲ୍ ମଦର ତ ମୋ ଘର ମୋତେ ଦିଆଯାଉ ବଡ଼ ପ୍ରଶ୍ନ ସୁଜାତାଙ୍କୁ ନ୍ୟାୟ ଦେବେ ତ ମୁଖିଆ ଶଶି ବେହେରାଙ୍କୁ ତୁରନ୍ତ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେବେ କି ବିଜେଡି ସୁପ୍ରିମୋ ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚୁ ନାହିଁ ସେପଟେ କେନ୍ଦ୍ରାପଡ଼ାସ୍ଥିତ ସୁଜାତାଙ୍କ ଘରେ ଶଶି ବେହେରା ଉପସ୍ଥିତ ଥିଲେ ବି କ୍ୟାମେରା ସାମ୍ନାକୁ ଆସିଲେନି ତାଙ୍କୁ ମୋତେ ବାରମ୍ବାର ଆହ୍ୱାନ କରିବା ସତ୍ତ୍ୱେ ମଧ୍ୟ ସେ ଆସୁନାହାନ୍ତି ଏବଂ ପ୍ରତିକ୍ରିୟା ଦେଉନାହାନ୍ତି ତାଙ୍କ ପୁଅ ସତ୍ୟପ୍ରକାଶ ମଧ୍ୟ କଲ୍ ରିସିଭ୍ କଲେ ନାହିଁ ପରେ ସ୍ୱିଚ୍ ଅଫ୍ କରିଦେଲେ ଇଲିଗାଲି ଜବରଦଖଲ କରି ରଖୁଛନ୍ତି ତାହା ଏବେ ସ୍ୱିଚ୍ ଅଫ୍ ଅଛି ସେପଟେ ଶଶି ବେହେରା ଓ ତାଙ୍କ ପୁଅଙ୍କ ଘର ଜବରଦଖଲ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ଜବରଦସ୍ତି ମାଡ଼ି ବସିବା କେତେ ଇମୋରାଲ ଆକ୍ଟ ଜଣେ ସେ ଜଣେ ମନ୍ତ୍ରୀ ଥିଲେ ଜଣେ ବିଧାୟକ ଏବେ ପ୍ରେଜେଣ୍ଟ MLA ସେ କେନ୍ଦ୍ରାପଡ଼ାର ତାହେଲେ ସେ କେମିତି ଏମିତି କାମ କରିପାରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ପଲିଟିସିଆନ ହିସାବରେ ନୁହେଁ ଗୋଟେ ମଣିଷ ହିସାବରେ ତ ଭାବିବା ପାଇଁ ପଡ଼ିବ କି ସେ କ'ଣ ଠିକ୍ କାମ କରୁଛନ୍ତି ଯେଉଁ ବିଜୁ ବାବୁ କେନ୍ଦ୍ରାପଡ଼ାକୁ ଭଲ ପାଉଥିଲେ ତାଙ୍କ ପୁଅ ନବୀନ ବାବୁ ଏଟାକୁ ଗମ୍ଭୀରତାର ସହ ନେବା ଉଚିତ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଛୁ ଯଦି ଏଭଳି ହୋଇଥାଏ ତୁରନ୍ତ ସେ ଭଦ୍ର ମହିଳାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କର ଯାହା ସିଏ ଭଡ଼ା ବାକି ରଖିଛନ୍ତି ସମସ୍ତ ଅର୍ଥ ପୈଠ କରିବା ମୂଳ ସୁଧ ସହ ପୈଠ କରିକି ତାଙ୍କୁ ସେ ଘର ପ୍ରତ୍ୟାହାର କରନ୍ତୁ ଆଇନ ମଧ୍ୟ ଅନ୍ଧ ଭାବରେ ହେଇକି ରହିବ ନାହିଁ ଆଇନ ମଧ୍ୟ ତା ବାଟରେ ଯିବା କଥା ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ତୁରନ୍ତ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମ୍ପ୍ଲିମେଣ୍ଟ କରିକି ଦେଖେଇବେ ଯେ ବାସ୍ତବରେ ବିଜୁ ଜନତା ଦଳ ମହିଳାମାନଙ୍କର ବଳ ତେଣୁ ବରଂ ସେ ଭଳି ଜଣେ ଅପରାଧିକ ବିଧାୟକ ମହୋଦୟଙ୍କୁ ତାଙ୍କ ଜାଗାରୁ ହଟେଇ ଦେଇକି ତାଙ୍କୁ ତୁରନ୍ତ ତାଙ୍କ ଉପରେ ତାଙ୍କୁ ଆଇନର ବ୍ୟବସ୍ଥା ଭିତରେ ଭର୍ତ୍ତି କରିଦେବା ଦରକାର ସ୍ୱାମୀଙ୍କୁ ହରାଇଥିବା ଜଣେ ମହିଳାଙ୍କୁ ବିଜେଡି ବିଧାୟକଙ୍କର ଇଏ କି ମାନସିକ ନିର୍ଯାତନା କେବେ ଘର ଖାଲି କରିବେ ବିଜେଡି ବିଧାୟକ କେବେ ଘର ଭଡ଼ା ଟଙ୍କା ଦେବେ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ